ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଆଜି ସକାଳୁ ଉଠି ଭାବୁଥିଲି କି ଗୋଟେ ରିଲ୍ସ ଭିଡ଼ିଓ କି କ'ଣ ଗୋଟେ ଭିଡ଼ିଓ କଲେ ଆଜି ହୁଅନ୍ତା। ତାପରେ ମୁଁ ଘରଟା ଝାଡ଼ୁ ମାରିକି ରିଲ୍ସଟା କଲି, କିନ୍ତୁ ରିଲ୍ସ ତ ଯାହା କରୁଥିଲି କରୁଥିଲି, ଛାଡ଼, କୁକୁର ଦେହରୁ ଯେମିତି ରୁମ ଉପୁଡ଼େନି, ରିଲ୍ସ କଲା ପରେ ମୋ ଚୁଟି ସେମିତି ଉପୁଡ଼ିଗଲାଣି। ରିଲ୍ସ କଲାବେଳେ କାନ ଉପରେ 50 ଥର ଚୁଟି ଗେଞ୍ଜିବାକୁ ପଡ଼ୁଛି, ଉପୁଡ଼ି ଯାଉଛି। ଆଉ ମୁଁ ଡ୍ରେସ୍ ନେଇକି ଗଲି ନିକି ନାନୀ ପାଖକୁ କିଛି ସଜବାଜ ହେବା ପାଇଁ। ମୁଁ ଯେ ନିକି ନାନୀ ପାଖରେ ବସି କହିଲି, "ନିକି ନାନୀ, ଯାହା ଲଗେଇବୁ ଅଳ୍ପ ଲଗେଇବୁ।" ସେ ମୋର ଏଠି ମୁଣ୍ଡକୁ ଏଡ଼େ ଜୋରେ ଦାବୁଥିଲା, ଏମିତି କଣା କରିଦେଇଥାନ୍ତା। ଟିକିଲି ତାକୁ ଲଗଉନଥିଲା। କହୁଛି ନାଲିଆ ନେଳିଆ ମୋ ମୁହଁରେ କିଛି ମାନେ ମାଙ୍କଡ଼ର ପୁରା। ନାନୀ ପଚାରିଲେ, "କାଜଲଟା କଣ ମୋ ପାଖରେ ନାହିଁ? ତୁ କଣ ନେଇଯାଇଛୁ?" କାରଣ ମୁଁ ତ ଲଗାଏନି, କାହିଁ ଆଣିବି? କିନ୍ତୁ ଗୋଟେ ବଢ଼ିଆ ଜିନିଷ ନାନୀ କୋଉଠୁ ଆଇଲା? ନୂଆ କାଜଲ। ନୂଆ। ଖାଲି ତ ହସିଲା। ଆମର କ୍ୟାମେରା ଅନ୍ ହବ ମାନେ ନିକିରାନୀ ଖାଲି ହସିବ। ମୋ କାନଟା ଏମିତି ସେପଟକୁ ତ ସେଇ ଏମିତି ଦେଖିବାକୁ ପଡୁଛି। କଣ କାନ କଣ କାନ କହୁଛି? ଦେଖନ୍ତୁ, ମୁଁ ସୁନ୍ଦର ଦେଖାଯାଉଛି ନା? ମୋର ସୁନ୍ଦର ହବାର ରାଜ ହେଲେ ଏଇ ମହିଳା ଜଣ। ତାପରେ ମୁଁ ଟିକେ ରିଲ୍ସ କଲି ଆଉ ୟୁଟ୍ୟୁବ୍ ପାଇଁ 2ଟା ସର୍ଟ ନେବା ପାଇଁ ପଡ଼ିଲା। ଡ୍ୟାନ୍ସ ଫ୍ୟାନ୍ସ ତ ଯାହା ହେଲା ଛାଡ଼, କିନ୍ତୁ ଗରମରେ ମୋ ପାଦ ଏମିତି ଫୋଟକା ଯାଉଥିଲା, ମୁଁ ଠିକ୍ସେ ଡ୍ୟାନ୍ସ ବି କରିପାରୁନଥିଲି। କିନ୍ତୁ ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ନିକିନାନୀ ଦେଖିଲ କିନା ଷ୍ଟାଇଲରେ ମୁହଁ ପୋଛି। ଆପଣମାନଙ୍କୁ ଏ ରିଲ୍ସଟା ଦେଖିବାର ଅଛି, ମୋତେ କମେଣ୍ଟରେ ଜଣାଇଲେ ମୁଁ ଏଟାକୁ ୟୁଟ୍ୟୁବରେ ପୋଷ୍ଟ କରିବି। ଗୋଟେ ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରିବି, ଯେଉଁଟାକୁ କି ଦେଖିବାକୁ ଆପଣମାନେ ଜମା ଭୁଲିବେନି। Thank you for watching this video.